ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳର କିଛି କାର୍ଯ୍ୟ ଅଛି, ଆଉ କିଛି କାର୍ଯ୍ୟ ମୁଁ ସାରି ଦେଇଛି। ତ ଲୁଗା ବାହାର କରିଥିଲି ଗାଧୋଇବା ପାଇଁ। ହାତରେ ଝାଡ଼ୁଟିଏ ଧରିକି ଘର ଦ୍ୱାର ସବୁ ଝାଡ଼ୁ କରିଦେଲି। ଝାଡ଼ୁ କରିସାରିଲା ବେଳେ ସକାଳୁ ମୁଣ୍ଡ ନ କୁଣ୍ଡେଇଲେ ଜମା ବି ଭଲ ଲାଗେନି। ତ ସେଥିପାଇଁ ମୁଁ ସକାଳୁ ମୁଣ୍ଡ କୁଣ୍ଡେଇ ଚୁଟିକୁ ଫାଷ୍ଟ ବାନ୍ଧିଦେଲି, କାହିଁକିନା ଚୁଟି ଖୋଲା ରହିଲେ ବି ରୋଷେଇରେ ଯେକୌଣସି ଜିନିଷରେ ଚୁଟି ପଡ଼ିବାର ଭୟ ଥାଏ। ତେବେ ମୁଁ ସବୁ ଜିନିଷ ବାଲ୍ଟିରେ ଭର୍ତ୍ତି କରିନା ଗଲି ଗାଧୋଇବା ପାଇଁ। ଗାଧେଇନି, ଲୁଗା ବଦଳେଇ ଦେଲି। ଲୁଗା ବଦଳେଇନା ଆସିଲି ତ ନିଆଁ ଜାଳିବା ପାଇଁ। ଦୀର୍ଘ 7 ମିନିଟ୍ର ସଂଘର୍ଷ ପରେ ଫାଇନାଲି ନିଆଁ ଜଳିଲା। ତବେ ମୁଁ ପାଣି ବସେଇ ଦେଇଛି, ପାଣି ବି ତାତିନି। ସକାଳୁ ସବୁ ଗୃହିଣୀମାନଙ୍କର ଏଇଟା ହିଁ ଗୋଟେ କାର୍ଯ୍ୟ ଯେ ରୋଷେଇ। ବାଡ଼ିରୁ ମା ଆଣିଥିଲେ ଛୋଟ କଲରା, ତ ତାକୁ ଆଜି ମୁଁ ଚିପ୍ସ କରିବି। ଆଉ ସେ ଭିତରେ ପାଣି ତାତି ଯାଇଥିଲା ଆଉ ମୁଁ ଆସିଥିଲି ଚାଉଳ ନେବା ପାଇଁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଜୟ ଜଗନ୍ନାଥ।